ଭାଇନା ମଣି ଆସ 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 ବସ। ଆଉ କେମିତି ଭଲ କିରେ ସବୁ? ଭଲ ଭାଇନା, ଆଉ ପିଲା ପିଲେ ସବୁ ଭଲ ଭାଇନା। ଆଉ କେବେ ଆଇଲ ତୁ ବେଙ୍ଗଲୋରରୁ? କାଲି ତ ଆଇଲି ଆଉ। କାଲି ଆଇଲ? ଅଫିସ ତ ଭଲ ତ? ଭଲ। ଯୋଉଟା ହଉ ମାତ୍ର ତମେ ମସ୍ତ ବେଙ୍ଗଲୋର ଯାଇକିନା ମସ୍ତ ସେଟଲ ହେଇଗଲ, ଆମ ମାନେ କାଇଁ ଛାଡ଼ିଲୁ? ଗାଁ ଛାଡିକି ଯିବାକୁ ପଡିଲା ରେ, କିସ୍ କରିବୁ? ଓଭର ଇନକମ୍ ନେଇକି ଆରେ ନିଜ ଗୋଡରେ ନିଜେ ଠିଆ ହବାର ଅଛି ରେ। କାହିଁକି ବୋଲେ ଦେଖେ ବାପା ଜେଜେ ବାପା ବେଳକୁ ତାଙ୍କୁ କିସ୍ ରଖିଥିଲେ କିରେ? କିଛି ନାହିଁ, ଯାହା ନିଜେ ପରିଶ୍ରମ କରିକିରି ସେଟଲ ହବା କଥା ଆଉ। ହେଲେ ଭାଇନା ତମ ଜେଜେବାପାଙ୍କର ଘର ଦ୍ୱାର କିଛି ନଥିଲା କି ଭାଇନା? ଘର ଥିଲା ନା, ଆମର ଟାଇଲ ଘର ଥିଲା। କେତେ ପରା? ଆମର ସେଠି ଏବେ ଟାଉନିଆ ହିସାବ ଇଟ୍ର ହିସାବ ଦେଖିବାକୁ ବୋଲେ ନାଇଁ କି ବୋଲେ ଗୋଟେ 30-40 ସେଣ୍ଟର ଜାଗାରେ ଟାଇଲ ଘର ମଝିରେ ଅଗଣା ଫଗଣା କରିକିରି ତମେ ଘର କରୁଛ କି ନାଇଁ? ମୁଁ ଏବେ କିଣିଲି ନା 2 BHK କିଣିଲ? କେତେଟା? 2 BHK 2 BHK 2 BHK 800 ସ୍କୋୟାର ସିଟି ରେ ଆଉ। ହେଲେ ତମ ଜେଜେବାପା କିଛି ଲୋନ ଫୋନ କରିଥିଲେ କି ଭାଇନା ତମ ଜେଜେବାପାଙ୍କର? ସେତେବେଳେ ଗାଁରେ ଲୋନ କି ଲୁଡା ପଡିବ ରେ? ଗାଁରେ ତାଙ୍କ ଇଏରେ କମେଇକିରି ତାଙ୍କେ ଯାହା କରବାଟା। ତମେ ଲୋନ ଫୋନ ନେଇଛ କି ନାଇଁ? ମୁଁ ଏବେ ଫାଇନାନ୍ସ ଆଣିଲି ନା, କାର ଆଣିଲା ବେଳକୁ ସେଟା ପ୍ରାଇଭେଟ ଫାଇନାନ୍ସ କରିଦେଇଥିଲି। ବୁଝିଲୁ କି? କାର ମଜା ଗୋଟେ ଅଛି ନା ସେଠି। ଆଉ ଏଇଟା ଏବେ ବ୍ୟାଙ୍କ ଫାଇନାନ୍ସ କରିଦେଲେ। ବ୍ୟାଙ୍କ ଫାଇନାନ୍ସ କମ ନା। ହେଲେ ତମ ଜେଜେବାପାଙ୍କର ଖାଇବା ପିଇବା ପ୍ରୋବ୍ଲେମ ଥିଲା କି ଭାଇନା ସେଠି? ଖାଇବାର ପ୍ରୋବ୍ଲେମ ଏକା ନାହିଁ। କାହିଁକି ଜାଣିଛୁ ନା, ଦେଖେ ବାଡ଼ ଥିଲା, ଘର ଘର ବାଡ଼ ଥିଲା, କେନାଲ ଯାଇଛି, ବାଡ଼ରେ ଏକା ସବୁ ପରିବା। ବୁଝିଲୁ କି? 4ଟା ଗାଈ, ବର୍ଷ ଯାକର ଚାଉଳ ବୋଇଲେନି କି 8 ଏକର ନା 10 ଏକର ଜମି ଥିଲା। ଚାଉଳ ଆଇବ, ସେତିକି ଚାଉଳ ସରିବ ନାହିଁ। ବୁଝିଲୁ କି? ଧାନ ଆଇବ, ସେଟା କୁଟିକିରି ଖାଅ, ସେ ମିଲକୁ ନିଅ ଶଗଡ଼ ସେତେବେଳେ। ବୁଝିଲୁ କି? ଗାଈ ଥିଲା ଦିଟା ଯୋଉ କୁଡ଼ ଶଗଡ଼ ବୋଲିବେ, ସେଟା ମିଶା ଥିଲା। ବୁଝିଲୁ କି? ସିନ୍ତି କରିକିରି ଖାଲି ଇଏ କରିକିରି ସେ ଗାଈ ମାନେ ମିଶା ନାଇଁ ବୋଲେ କ୍ଷୀରରେ ଗାଁ ଯାକ ବିକିଲେ ସରିବ ନାହିଁ କ୍ଷୀର। 4ଟା ଗାଈ, ଛେନା ଚିଡ଼ା ଦହି করে ଇଏ ସିଏ କରିକିରି ପିଲା ବେଳଠୁ ପନିର ଖାଉଥିଲୁ ତମେ? ସେତେବେଳେ ଜବର ଡେଲି ପନିର? ଡେଲି ବୋଇଲା ଭଳିଆ ଆଉ କ୍ଷୀର କିସ୍ କରିବୁ? ତମେ ଏବେ ପନିର ଖାଉଛ କି ନାଇଁ ଭାଇନା? ପନିର ଏବେ ଦେଖେ ସିଟିରେ ମନ କଣ ଭେଜା ଲାଗିଲା, ସବୁ ଡୁପ୍ଲିକେଟ କରିଦଉଛି। ତାପରେ ରେଟ୍ ଅଧିକ, ଏମିତି କୁଣିଆ ମୈତ୍ର ଆଇଲେ ବୋଲେ ଏବେ ତୁ ଆଇଲୁ କି କିଏ ଗୋଟେ ଗେଷ୍ଟ ଆଇଲା ବୋଇଲାନି କି ପନିର ଟିକେ ହଉଛି, ନହେଲେ ପୂଜାପାତି। ତାପରେ ରେଟ୍ ପଡିଗଲାନି କି ଏବେ ସବୁ ପନିର ଟିକେ। ହେଲେ ଭାଇନା ତମେ କରିବ ନା ତମ ଜେଜେବାପା କରିବ ଭାଇନା?